ଖୋର୍ଦ୍ଧା ଜିଲ୍ଲା ସାନନଈରି ଗାଁର ବାରିଆ ବେହେରା ବାରିଆଙ୍କର ଚାରି ଚାରିଟି ପୁଅ ଥିବାବେଳେ ସମସ୍ତେ କିନ୍ତୁ ଦୃଷ୍ଟିହୀନ। ଖାଲି ସେତିକି ନୁହେଁ, ସେମାନଙ୍କଠାରୁ ଜନ୍ମ ନେଇଥିବା ପିଲାମାନେ ମଧ୍ୟ ଦୃଷ୍ଟିହୀନ। ସବୁଠୁ ବଡ଼ କଥା ହେଲା, ପରିବାରରେ ମୋଟ 17 ଜଣ ସଦସ୍ୟ ଥିବାବେଳେ ସେମାନଙ୍କ ଭିତରୁ 7 ଜଣଙ୍କର ଦୃଷ୍ଟିଶକ୍ତି ନାହିଁ। 4 ଜଣ ଦୃଷ୍ଟିହୀନ ବୋଲି ପ୍ରମାଣପତ୍ର ପାଇଥିବା ବେଳେ ବାକି 3 ଜଣ ପ୍ରମାଣପତ୍ର ପାଇବାରୁ ବଞ୍ଚିତ। ପରିବାର ଚଳାଇବା ପାଇଁ ହାତରେ ଖଞ୍ଜଣି ଆଉ ପାଟିରେ ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇ ପ୍ରତ୍ୟେକ ଦିନ ଏମାନେ ଟ୍ରେନ୍ରେ ଭିକ୍ଷାବୃତ୍ତି କରିଥାନ୍ତି। କିନ୍ତୁ ଏବେ ଲକ୍ଡାଉନ୍ କାରଣରୁ ସେସବୁ ମଧ୍ୟ ବନ୍ଦ ହୋଇଯାଇଛି, ଯାହାଫଳରେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ଏହି ପରିବାର। ଟ୍ରେନ୍ରେ ଭିକ୍ଷା ମଗେ ଆଣିକି ଘର ପରିବାର ଚଳୁଥିଲୁ। ଏବେ 6 ମାସ ହେଲା ଲକ୍ଡାଉନ୍ ସକାଶୁ ଟ୍ରେନ୍ ତ ବନ୍ଦ ହୋଇଗଲା। ଆଉ ଯାଜା ସାହି ବି ଅନ୍ୟ ଗାଁକୁ ଗଲେ ଆମ ଯଦି ଚାଉଳ ଜଣେ ମାଗିବା ଯାଉଛୁ କହୁଛନ୍ତି ନାହିଁ, ଆଉ ସବୁ ଗାଁକୁ କି ଗାଁକୁ ଆସ ନାହିଁ, କ'ଣ କରିବା? ଆଉ ସେମିତି ଚଳୁଛୁ, ଆଉ କ'ଣ କରିବୁ? ଓଳିଏ ଖାଇଲେ ଓଳିଏ ନାହିଁ। ଆଉ ଏଇ ଲକ୍ଡାଉନ୍ ସକାଶୁ ପୁଅଟି ଆଣୁଥିଲା ଚଳୁଥିଲି, ଏଇ ଲକ୍ଡାଉନ୍ ସକାଶୁ ପୁଅଟି ତ ଗଲାନି, ଗାଡ଼ି ଗୁଡ଼ା ବନ୍ଦ ହୋଇଗଲା। ଆଉ କ'ଣ, ଆଉ ସରକାର ସହାୟତା ତ କିଛି ମିଳିଲାନି। ଏଇ ଆପଣମାନେ ଆସିକିରି ଯାହା ସହଯୋଗ କରିଥିଲେ ସେଇ ଅନୁସାରେ ଆମେ ଚଳୁଛୁ, ଆଉ କିଛି କହିବାର କିଛି ନାହିଁ। ଯାଇ ଚାଉଳ ଯୋଡ଼େ ମିଳୁଛି, ରାସନ ଚାଉଳ ଯୋଡ଼େ, ଆଉ ଭତ୍ତାଟା ମିଳୁଛି, ଆଉ କିଛି ମିଳିବାର ନାହିଁ। ହେଲେ ଦୁଃଖର ବିଷୟ ହେଲା ଯେ ପ୍ରଶାସନ ଏହି ପରିବାର ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଅନୁକମ୍ପାମୂଳକ ସରକାରୀ ସହାୟତା ଯୋଗାଇ ନାହାନ୍ତି। ପରିବାରର କିଛି ଦୃଷ୍ଟିହୀନଙ୍କୁ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେଇ ପ୍ରଶାସନ ଚୁପ୍ ହୋଇ ବସିଛି। ଅନ୍ୟ କୌଣସି ଯୋଜନାରେ ପରିବାରର କେହି ସଦସ୍ୟ ଅନ୍ତର୍ଭୁକ୍ତ ନଥିବା ବେଳେ ଏମାନଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହି 7 ଜଣ ପରିବାର ଆମ ଗାଁରେ ଯେଉଁ ଅଛନ୍ତି, ଏମାନଙ୍କର ସମସ୍ତେ ପରିବାର ଅନ୍ଧ ଏବଂ ଅନ୍ଧୁଣୀ। ଏମାନଙ୍କର କୌଳିକ ବୃତ୍ତି ହେଉଛି ଟ୍ରେନ୍ରେ ଭିକ୍ଷା, ଏ ଖଞ୍ଜଣି ଧରି ଭିକ୍ଷା ମାଗି ଚଳୁଥିବା ବେଳେ ବର୍ତ୍ତମାନ ଯେଉଁ ସାରା ବିଶ୍ୱକୁ କରୋନା ମହାମାରୀ ଆସିଅଛି, ସେଥିପାଇଁ ଲକ୍ଡାଉନ୍ ହେବା ସତ୍ତ୍ୱେ ଏମାନେ ଟ୍ରେନ୍ ବନ୍ଦ ଯୋଗୁଁ କୁଆଡ଼େ ଯାଇପାରୁନାହାନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତଥା ଆମର ଅଞ୍ଚଳର ପ୍ରଶାସନ ଏମାନଙ୍କୁ ପୂର୍ବରୁ ଭତ୍ତା ଦେଉଥିଲେ ଏବଂ ଚାଉଳ ଦେଉଥିଲେ, ତାପରେ ବର୍ତ୍ତମାନ ଯେଉଁ ପ୍ରତିନିଧି ଆମର ଅଛନ୍ତି ଏଠାରେ ସେମାନଙ୍କୁ ଆମେ ଜଣାଇଛୁ, ସିଏ ଆମର କୌଣସି କାମ କରିବେ। ଏମାନେ ଚଳିବା ବର୍ତ୍ତମାନ କଷ୍ଟକର, ଯଦି କୌଣସି ସୁବିଧା ହୁଏ କୌଣସି ବ୍ୟକ୍ତିମାନଙ୍କର ସହାୟତା ହାତ ବଢ଼େଇବେ। ତେବେ କେବେ ସରକାରଙ୍କ ତରଫରୁ ମିଳୁଛି ଏମାନଙ୍କୁ ସହାୟତା, ଆଉ କେବେ ଏମାନଙ୍କ ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଟର୍ଟିନ୍।